ହାଏ ବୁଢ଼ୀ ଛେଳି, ତୁ କ'ଣ କହିଛୁ? ଯଦି ମୁଁ ଛୁଆ ପିଲା ଜନ୍ମ କରିଛି, ତାହେଲେ ମୋର ଷ୍ଟ୍ରେଚ୍ ମାର୍କ କାହିଁ? ଆରେ, ତୁ ହଉଛୁ ଓଲ୍ଡ ଓଲ୍ଡ ଲୋକ, ମାନେ ତୁ ପୁରୁଣା କାଳିଆ ଲୋକ। ତୋତେ ଆସିକି 44 ବର୍ଷ, 42 ବର୍ଷ ହେଲାଣି। ଟିକେ ନୂଆ ଜେନେରେସନ୍ ପାଖକୁ ଆସେ, ସତ୍ୟ ଯୁଗରୁ କଳି ଯୁଗକୁ ଆସେ। ଆଜିକା ଡେଟ୍ରେ ତୁ ତ ନିଜେ ବି ଜାଣିଛୁ, ତୁ ଫେସ୍ରେ ଲଗାଉଛୁ ଯୋଉ କ'ଣ ନୋ ସ୍କ୍ରାଚ୍ କ୍ରିମ୍ ତୋର ଲଗାଉଛୁ। ତାପରେ ଆଜିକା ଡେଟ୍ରେ ଆମର ବଡିରେ ବି ଯଦି ଅଣ୍ଡରୱାର୍ଡ ହଉ, କିଛି ବି କେଉଁ ସାଇଡ଼୍ରେ ଯଦି ବି ଆମର ଷ୍ଟ୍ରେଚ୍ ମାର୍କ କେଉଁଠିକି ବି ଆସିଲା, ତା ପାଇଁ ବି କିଛି ସବୁ ଅଛି ମେଡ଼ିସିନ। ସାଇନ୍ସ ବହୁତ ଆଗକୁ ଆଗକୁ ଗଲାଣି। ସାଇନ୍ସ ବିଷୟରେ ତୁ ଟିକେ ଜାଣି। ତୁ ତ ମୂର୍ଖ ଗବ ଗାଣ୍ଡୁ, ପାଠ ସାଠ କିଛି ପଢ଼ିନୁ ତ ତୁ ଜାଣିପାରୁନୁ। ଯୋଉ ଆଜିକାଲି ଯୋଉ ଆମର ଲେଡି ମାନେ ଅଛନ୍ତି, ଯାହାର ପିଲା ଛୁଆ ହେଲା ପରେ ସେମାନେ ବି ମାନେ ସର୍ଟସ କପଡ଼ା ପିନ୍ଧୁଛନ୍ତି, କ୍ଲବ୍ ଡିସ୍କୋ ଯାଉଛନ୍ତି, ତ ମଡର୍ନ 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 ହେଉଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା, ପିଲା ହେଲା ପରେ ସାଙ୍ଗେ ସାଙ୍ଗେ ସେମାନଙ୍କର ସାଇନ୍ସ ମାଧ୍ୟମରେ ମେଡ଼ିସିନ ଖାଇକି, ଲଗେଇକି ସେମାନେ ତାକୁ ଠିକ୍ କରୁଛନ୍ତି। ତୁ କେତେବେଳେ 2ଟା ଛୁଆ ଜନ୍ମ କରୁଛୁ କି 5ଟା ଛୁଆ ଜନ୍ମ କରୁଛୁ କି 10ଟା ଛୁଆ ଜନ୍ମ କରୁଛୁ, ତୋର ତ ଦୁନିଆ କେସ୍ ଫେସ୍ ଚାଲିଛି। ହଜାର ଜାଗାରେ ହଜାରେ ଠେସା ଖାଇକି ହଜାରେ ଛୁଆ ଜନ୍ମ କରିଥିବୁ। ଆଉ ତୁ ତ ଲଜ୍ଜା ଲାଗୁନି? ତୁ ପ୍ୟାଣ୍ଟକୁ ତଳକୁ ଖସେଇକି, ଚଡ଼ି ତଳକୁ ଖସେଇକି କହୁଛୁ, ମୋର ତୋର କ୍ୟାମେରା ଏଇଠିକି ଦେଖାଅ। ଆରେ, ଏତେ ସତୀ କେହି ସାବିତ୍ରୀ ଦେଖେଇ ହଉଛି ତୁ ପରା। ଶୁଣୁ, ଯେହେତୁ ମୁଁ ସର୍ଟସ୍ ଭିଡ଼ିଓ କରୁଛି, ସେଥିଲାଗି ଟାଇମ୍ ପଳେଇ ଯାଉଛି। ତୁ କହୁଛୁ ମୋ ପ୍ୟାଣ୍ଟ ତଳକୁ ଟିକେ କ୍ୟାମେରା ପୁରାଅ ଆଉ ମୋର ଟିକେ ଦେଖ କେଉଁଠି ସ୍କ୍ରାଚ୍ ହେଇଛି। ଆଲୋ ହେଇ, ଆଲୋ, ତୁ କ'ଣ ଆମେ ଜାଣିନୁ? ହଁ, ତୁ ଗୋଟେ ବା ଲେସବିଆନଟା। ତୁ ବା ଗୋଟେ ଏପଟେ ଗୋଟେ ଲେସବିଆନ ପାଖରେ ଶୋଇଲେ, ସେପଟେ ଯାଇ ଗୋଟେ ଧରମ ଘଇତାକୁ ରଖିଛୁ, ତା ପାଖରେ ଶୋଉଛୁ। ଆଉ ତୋର ତ ଦୁନିଆ କେସ୍ ଫେସ୍ ଚାଲିଛି। ତୁ ତ ପ୍ରତି ମାସକୁ ଗୋଟେ ଡେଟ୍ ଅଛି, ଯାଉଛୁ ଡିପୋଜିଟ୍ କରିବା ପାଇଁ। ତୁ 14 ବର୍ଷ ହେଲାଣି, 18 ବର୍ଷ ହେଲାଣି କାମ କରୁଥିଲୁ, ତୋ ପଇସା କୁଆଡ଼େ ଗଲା? ତୁ ତ ଗୋଟେ ବୁଢ଼ୀ ଛେଳି। ତୋର ଗୋଟେ ଫଟୋ ପକଉଛି, ଦେଖୁନୁ। ମୁହଁଟାକୁ ମେକଅପ୍ କରିଦେଇଛୁ, ତୋ ପାଦ 2ଟାକୁ ଦେଖୁନୁ। ନିଜେ ଦେଖେ, ନିଜେ କ'ଣ ଦେଖେ। ଆଉ ମତେ କ'ଣ କହିଲୁ? ଦାନ୍ତୁରୀ ଆଉ କ'ଣ ଠେକୁଆ ମୁହଁ। ଭଲ ହେଲା, ଆମର ଦାନ୍ତ ଅଛି, ଆମେ ଦାନ୍ତ ଦେଖେଇଲୁ। ସମସ୍ତଙ୍କର 32 ଥାଏ, ମୋର 34 ଅଛି, କ'ଣ ହେଲା? ସେଇଟା ତ ଗୋଟେ ଅଲଗା ପ୍ରକାର, ମାନେ ଗୋଟେ ଡିଫରେଣ୍ଟ। ବାକି ଜଣେ ସମସ୍ତଙ୍କର 32 ଦାନ୍ତ ଥାଏ, ମୋର 34 ଦାନ୍ତ ଅଛି। ତୋ ଭଳି ତ ବୁଢ଼ୀ ଛେଳି ନୁହଁ। ଛି, ବୁଢ଼ୀ ଛେଳି, ଏତେ ଲଜ୍ଜା ଲାଗୁନି ତତେ? ଛି, ତୁ ଏତେ ଝାବଡ଼ି, ଏତେ ଛତ୍ର ଖାଇ, ଏତେ ମାନେ ତତେ କ'ଣ କହିବି? ତତେ କିଛି ତ ୱାର୍ଡ କହିବା ପାଇଁ ମୋର ଇଚ୍ଛା ବି ହଉନି। ସେଇଟା ତୁ ପଇସା ପତ୍ରକୁ ନେଇକି ଆ ତୋ ପାଖକୁ ତତେ ତ ଡ୍ୟାସ୍ ମାରିକି ସମସ୍ତେ ଖାଉଛନ୍ତି। ତୁ ତ ସମସ୍ତଙ୍କର ଖାଉଛୁ। ତୋ ବୟସ ଗଲା, କାହିଁ ଉତ୍ପାତ ହଉଛୁ? ଖାଇ ପିଇକି ଯାଇକି ଅରୁଆ ଡାଲମା କାର୍ତ୍ତିକ ମାସ ଶୋଇପଡ଼। ଆଲୋ ହେଇ, ମାର୍କେଟ ବିଲ୍ଡିଂ ବ୍ରାଣ୍ଡ, ତୁ ଗୋଟେ ଏବେ ବାଇଟ୍ ଦେଇଛୁ, କହିଛୁ କି ଯୋଉଠି ଲାଗିଥାଏ, ଅଫର ଲାଗିଥାଏ, ହରେକ ମାଲ ଯୋଉଠି ଲାଗିଥାଏ, ସେମାନେ ଡାକନ୍ତି, ଇଆଡ଼େ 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 ଆସ। ଆକ୍ଚୁଆଲି ତୁ ସେଇଆ କରୁ ବୋଲି ପର୍ଟିକୁଲାର ସେଇ ଜିନିଷଟା ତୋ ସହିତ ମିଶିଗଲା। ଆଉ ମୁଁ ତୋର ସେଇ ଫଟୋଟା ବି ଦେଖଉଛି। ତୁ ଯୋଉ ବ୍ରାଣ୍ଡ ଲଗେଇକି ମୁହଁରେ ଗୋରା ହେଇଯାଇଛୁ ଆଉ ପାଦ 2ଟା ତୋର ଯୋଉ ଏଇ ଯୋଉ ଯାଆନ୍ତିନି, କ'ଣ ସେଟା କରିବାକୁ ଯାଆନ୍ତି, ମନେ ପଡୁନି। ମନେ ପଡ଼ିଲେ ଆଉ ଗୋଟେ ଭିଡ଼ିଓରେ କହିବି। ତୁ ଏତେ ବ୍ରାଣ୍ଡ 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 ହଉଛୁ, 200 ଟଙ୍କିଆ ଡ୍ରେସ୍ ପିନ୍ଧିକି ଯାଉଛୁ, 20 ଟଙ୍କିଆ ପାଉଁଜିକି ପାଦରେ ପିନ୍ଧି ଦେଇଛୁ, ନାଲିଆ ନେଲ୍ ପଲିସିକି ଲଗେଇ ଦେଇଛୁ 10 ଟଙ୍କିଆ, ଅଧା ଅଛି ଅଧା ଛାଡିଛି। ତ ଫଟୋ ପକଉଛି, ଦେଖ ଲୋ ବ୍ରାଣ୍ଡ, ତୁ ଦେଖେ, ତୁ ଟିକେ ଖୁସି ହୋ। ତୁ କ'ଣ କହୁଛୁ? ଆଉ କ'ଣ କହୁଛୁ? ଆମ ମାନଙ୍କୁ ଏତେ କଥା କହୁଛୁ କି ଏତେ କଥା କହୁଛୁ। ତୋର ଆକ୍ଚୁଆଲି କିଛି କାମ ନାହିଁ, ଟିକେ ପବ୍ଲିକ ହେଇପାରୁନୁ। ସେ ଭାଇ ଭଉଣୀ ମାନଙ୍କ ପାଖକୁ ଆସିକି ବାଇଟ୍ ଦଉଛୁ ମୋ ଏଗନେଷ୍ଟରେ କି ମତେ ଟିକେ ପବ୍ଲିକ ଦେଖନ୍ତୁ, ମୁଁ ଟିକେ ଆଉ ଟିକେ ଭାଇରାଲ ହେଇଯାଏ ଇନଷ୍ଟାରେ, ଫେସବୁକରେ, ୟୁଟ୍ୟୁବରେ। ତ ଫଟୋଟା ଦେଖଉଛି, ପକଉଛି, ଟିକେ ଦେଖିଦେ। ଦେଖେ ବୁଢ଼ୀ ଛେଳି, ତୋର 10 ଟଙ୍କିଆ ବ୍ରାଣ୍ଡ ପନ୍ସ ପାଉଡର ମୁହଁ ଲଗେଇଛୁ ଆଉ ଗୋଡ଼ 2ଟା ତୋର ଦେଖେ, କାଳିଆ ଭୁଆଁ ଗୋଡ଼, ଘୁଷୁଡ଼ି ଗୋଡ଼ ଭଳିଆ। ଆଉ ସେ କାଖ ବାଳ ଟିକେ କାଟେ, ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହଲୋ ବୁଢ଼ୀ ଛେଳି। କାହିଁ ଏମିତି ହଉଛୁ ମାର୍କେଟ ବିଲ୍ଡିଂ ଜୋତା ପିନ୍ଧି?